ଭୋଗରାଇରେ ଦେଖିବାକୁ ମିଳିଛି ଜଟିଳ ବନ୍ୟା ସ୍ଥିତି। କିଛି ଘଣ୍ଟା ଆଗରୁ ଏବେ ଯାଏଁ ଜଳର ମାତ୍ରା ବୃଦ୍ଧି ପାଉଥିବାରୁ ସାଧାରଣରେ ଲୋକମାନଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏଥିମଧ୍ୟରେ ସରକାରଙ୍କ ଠାରୁ କୌଣସି ସୁବିଧା ପହଞ୍ଚି ପାରିନାହିଁ। ଭୋଗରାଇ ବ୍ଲକ ସ୍ଥିତ 14 ଖୁପୁରିଆରେ 2ଟି ଗେଟ୍ ଖୋଲାଯାଇଅଛି। ପାଣିର ସ୍ରୋତ କ୍ରମଶଃ ବଢ଼ୁଥିବାରୁ ପ୍ରଶାସନ ଏହି ପଦକ୍ଷେପ ନେଇଛନ୍ତି। ଜଳ ଘେରରେ ଥିବା କିଛି ଲୋକମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ବସ୍ତ୍ରର ଏବେ ଯାଏଁ ବ୍ୟବସ୍ଥା ହୋଇନି। ଆପଣମାନେ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ ଭୋଗରାଇରେ ସ୍ଥିତି। ବନ୍ୟା ପୀଡ଼ିତ ଅଞ୍ଚଳ ପାଇଁ ସରକାର କ'ଣ ପଦକ୍ଷେପ ନେବେ ତାହା ଏବେ ଦେଖିବାର ଅଛି। ଭୋଗରାଇରେ ଜଟିଳ ବନ୍ୟା ସ୍ଥିତି। କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହିତ ରଞ୍ଜନ ପାତ୍ର।